ଅଛୁ ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ଠାରେ ଏବଂ ବେହେରା ଠାରେ ଆଜି ନିର୍ବାଚନୀ ପ୍ରଚାର ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ଏଠିକାର ଯିଏ ସରପଞ୍ଚ ପ୍ରାର୍ଥିନୀ ରହିଛନ୍ତି କୁମୁଦିନୀ ଗଇନ୍ତା, ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ପ୍ରଚାର ପ୍ରସାରକୁ ଜୋରଦାର କରୁଥିବା ଦେଖିବାକୁ ମିଳିଛି। କୁମୁଦିନୀ ଗଇନ୍ତା ହେଉଛନ୍ତି ଯିଏକି ପୂର୍ବତନ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଲକ୍ଷ୍ମଣ ଗଇନ୍ତାଙ୍କ ସ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀଙ୍କ ଝିଅ ଏବଂ ବର୍ତ୍ତମାନର ଯିଏ ନବରଙ୍ଗପୁର ସାଂସଦ ରହିଛନ୍ତି ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଭଉଣୀ, ସେ ଆଜି ବିପୁଳ ଜନସମର୍ଥନ ସହ ବେହେରା ଗ୍ରାମରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ମୁଁ ଗଇନ୍ତା ବେହେରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ଲୋକମାନଙ୍କ ସେବା କରିବା ପାଇଁ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛି, ଆଉ ଲୋକଙ୍କ ସେବା କରିଛି, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବି। ମୋ ନାଁ ଭବିଷ୍ୟ ନେତା, ମୋର ମା ଏଇ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଲଢ଼ୁଛନ୍ତି। ମୁଁ ତାଙ୍କର ପାଇଁ ଗାଁ ଗାଁ ବୁଲିକରି ଭୋଟ ଭିକ୍ଷା କରିଛି। ଏଇ ଦଣ୍ଡପାଟ ଅଞ୍ଚଳର ସବୁଠାରୁ ବୃହତ୍ତମ ପଞ୍ଚାୟତ ଭାବରେ ବେହେରା ପଞ୍ଚାୟତ ଜଣାଶୁଣା ପାଖାପାଖି 4,000 ଭୋଟର ଅଛନ୍ତି। ନା ତ ଏଇ ଅଞ୍ଚଳର ଯେନ୍ ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା କଥା ହଉ, ଗମନାଗମନ କଥା ହଉ, ବିଜୁଳି କଥା ହଉ, ପାନୀୟ ଜଳ ବ୍ୟବସ୍ଥା କଥା ହଉ କି ଡ୍ରେନେଜ୍ ବ୍ୟବସ୍ଥାର କଥା ହଉ, ଯେନ୍ ଅବ୍ୟବସ୍ଥା ଭିତରେ ରହିଛେ ସେ ଅବ୍ୟବସ୍ଥାକେ କେନ୍ତା କରି ସୁଧରାଯିବା, ସେଥିର୍ଲାଗି ଆମେ ଏଇ ବେହେରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନେବାରେ ଲଢ଼ି କରି ଗରିବ ଲୋକର ହକ ଆର ଅଧିକାର କେନ୍ତା କରି ଦେମୁ, ସେଥିର୍ଲାଗି ଆମେ ଲଢ଼େଇ କରୁଛୁ। ଆପଣ ଯେଉଁ ଗାଁ ଗାଁ ବୁଲୁଛନ୍, ଆପଣଙ୍କର ଜନସମର୍ଥନ କେତେ ରହିଛି ଆର କେତେ ଆଶାବାଦୀ? ଦେଖନ୍, ଆମେ ଗାଁ ଗାଁ ବୁଲୁଛୁ, ନିଶ୍ଚିତ ଭାବରେ ମାଆମାନଙ୍କର ସବୁଠାରୁ ବଡ଼ ଆଶୀର୍ବାଦ ରହିଛି। ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ମହିଳାମାନେ ଆମର ସାଙ୍ଗରେ ସାମିଲ ହୋଇକରି ଆମକେ ଉତ୍ସାହିତ କରୁଛନ୍ ଏବଂ ଆଶୀର୍ବାଦ କରୁଛନ୍। ନିଶ୍ଚିତ ଭାବରେ ଆମେ ମାଆମାନଙ୍କର ଆଶୀର୍ବାଦ ସର୍ବାଧିକ ପାଇକରି ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଶୁଣୁଥିଲେ ଯିଏକି ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ତାଙ୍କ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସେ ଯଦି ବିଜୟୀ ହେବେ ନିଶ୍ଚିତ ହିସାବରେ ବେହେରାର ଯେଉଁ ସମସ୍ୟା ରହିଛି ତାହା ଦୂର କରିବେ ଏବଂ ତାଙ୍କର ଯେଉଁ ସୁପୁତ୍ର ରହିଛନ୍ତି ଭବେଶ ଗଇନ୍ତା, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଯଦି ତାଙ୍କ ମାଆ ନିର୍ବାଚିତ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ବେହେରା ପଞ୍ଚାୟତର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବିଜୁଳି ହେଉ, ପାଣି ହେଉ ଏବଂ ବିଭିନ୍ନ ସମସ୍ୟା ରହିଛି, ତାହାକୁ ନିଶ୍ଚିତ ଭାବେ ଦୂର କରିବେ ବୋଲି ପ୍ରକାଶ କରିଛନ୍ତି। ଧର୍ମଗଡ଼ ବେହେରାରୁ ଦିଲୀପ ଦୁରିଆ ସ୍ୱାଧିକାର।